नमस्कार बंधुगण, आमको बहुत गुड़िए अनुरोध आसला कि शब्दरस को आम कि खेलू गोटे भिडियो करूँ। यह हूँ तार एक भिडियो आशा करें भलसे बुझे कहबू कि भाव में शब्दरस को खेली हम से आप बुझी आहरी अधिक लोक सेयार करके जन पारे कि खेली हम यहाँ सहजे आम बुझे पार्बू बोली आशा कर। चलो आरंभ करिया। प्रथम शब्दरस को क्यों वेबसाइट रे एक्सेस करें शब्दरस वेबसाइट को एक्सेस करहब शब्दरस.com रु https://shabdaras.com एथरो आपण एक्सेस करें। यार डिस्क्रिप्शन मुझे वीडियो लिंक को देदे ये बुझेपी मुझे गोटे लोकल होस्ट नहीं कि से साइट रु देखा। प्रथम शब्दरस कौन? शब्दरस हूँ एक ओडिया पजल गेम। यहाँ ओडिया वार्ड नहीं कि गोटे पजल गेम या मैं ये कौन हुए ना प्रतिदिन आपन को गोटे शब्द मिलता है गेस करवाई से शब्द को आपत जिते शीघ्र गेस करदे आप जीतिजे। शब्दरस दुईट पर्याय थाए गोटे हूँ साधारण पर्याय आ गए हूँ कठिन पर्याय। यहाँ साधारण पर्याय मुझे कठिन पर्याय विषय पर कहि साधारण पर्याय तीन अक्षर विशिष्ट शब्द रही था। ये गोटे गोटे सेल देखुंत गोटे गोटे गोल देखुं ये आप गोटे गोटे अक्षर लिखिपर कर त ये करता लिखिदेले देखते गोटे गोटे सेल रे गोटे गोटे अक्षर लिखिपर ये जो तलू तल देखते हूँ केतेटा आटेम्प्ट केतेटा चेष्टा आपड़ करें। साधारण पर्याय आप एक दो तीन चार पाँच छःटी चेष्टा करें छर चेष्टा कर शब्द को आपन को गेस कर पड़ो छर पूर्व जदि आपदे आप जीतिजे। ये सब जो सेल रेल जदि तीनोटी जाक ग्रीन होगा तो मैंने आप जीतिजे। कौन से गोटे भी जदि ग्रीन न कि अन्य कलर रहीगला तेल आप जीत पारिना। ये देखो कठिन पर्याय किभली आम एनाबल कर देखो राइट साइड ऊपर गोटे सेटिंग आइकन अच्छी देख पारे से क्लिक कले आसव सेटिंग स्क्रीन आसो संरचना कठिन पर्याय एनाबल करेंगे जदि एनाबल करती सक्रिय करती बैकग्राउंड देखो ये चारि अक्षरिया वार्ड होगा को पुणी बंद करदे देखो तीन अक्षरिया होगा चारि अक्षरिया वार्ड में देखो आप आटेम्प्ट बढ़ी आठटा हो देखिए एक दो तीन चार पाँच छः सात आठ आठ थर आपको अनुमान करने को चान्स मिल चारि अक्षरिया शब्दी को गेस करने कि तीन अक्षरिया छर रही है। ता छड़ा देखो ये अंधा थीम अच्छी अंधार किंवा आलोकित थीम आपरिपे यहाँ हूँ डिफल्ट आलोकयुक्त थीम आसो। ए देखा कीबोर्ड विषय कीबोर्ड केमती अच्छे ना कीबोर्ड देखते ये क ख ग ये सब समस्त व्यंजन वर्ण अच्छी तापर ये तार स्वर वर्ण सब अच्छी ये हलंती को बड़ दि जाए कहीं ना युक्ताक्षर करने साय कर लिभांतु हूँ डिलीट ये मीलांतु हूँ एंटर ये मात्रा हूँ आप मात्रा जो ओडिया मात्रा सब अच्छे से सब की सब तार करेस्पंडिंग भावेल अंडर अच्छी देखो आ अच्छी आ रात्रा हूँ आकार हर्सईर इकार ओ रात्रा आस हलंत आम दुईटी व्यंजन वर्ण जोड़िकी आम गोटे युक्ताक्षर करा हूँ परिसंख्यन मानने समुदाय आप केतेटा चेष्टा केते थर खेली सारी केते परसेंटेज केते थर आप जीति दस दिन है खेली आठ थर जीति सफलता हार 80% रही है। सांप्रतिक धारा मैंने लगातार केते थर आप खेली सर्वोत्तम धारा लगातार केते थर आप जीति धर दस थर खेली दस थर रु तीन थर लगातार जीति सर्वोत्तम रही थो धर तीन थर खेले दिने रहीगले कौन पर मन पड़ानी तापर पुणी दि दिन खेले तथापि तीन टा सर्वोत्तम धारा होकर आसो। एवं आम देखा किभली आम खेल आज आम वार्ड जो अच्छी ताको गेस करने को स्टार्ट करिया धरतु मुझे लिखी ओडिशा ओडिशा स्टार्ट करी ओ डा अड़ के ये डा मात्रा अच्छे ये गला मात्रा करी कार देगापर साल व्यस्य पुणी मात्रा करी आकार ये देखो आ अच्छी आ अंडर में मात्रा प्रेस करदे तार आ मात्रा पड़े आसो। प्रथम आप कह प्रथम शब्द अनेक शब्द अच्छी कह गर जो ओडिया रे जो जिते वार्ड आम देखा वार्ड से 70,000 रु अधिक अच्छी से प्रथम वार्डटा आपड़ देखा आपन को पूरा एकदम
ମନ ଇଚ୍ଛା ପୁରା ଗେସ୍ କରିବାକୁ ପଡ଼ିବ। ପ୍ରଥମ ଷ୍ଟେପ୍ ଯେଉଁ ନେବେ ସେଇଟା ପୁରା ଏକଦମ ଅନ୍ଧାରରେ ଆପଣ ଦେବେ, ଠିକ୍ ହେଲେ ହେବ ନହେଲେ ନାହିଁ, ସେଇଟା ହିଁ ସେ ଖେଳର ମଜା। ପ୍ରଥମ ଥର ଧର ଆପଣଙ୍କର ବାଜିଯାଉଛି ତାହେଲେ ବହୁତ ଖୁସି ଲାଗିବ, ସେଥିପାଇଁ ପ୍ରଥମ ଟାଇମ୍ ଏମିତି ରାଣ୍ଡମ୍ଲି ଆପଣ ଯେକୌଣସି ବି ୱାର୍ଡ଼ ଦେବେ, ନିଜ ନାଁ ବି ଲେଖିପାରିବେ, କିନ୍ତୁ ଗୋଟେ ଭ୍ୟାଲିଡ଼ ୱାର୍ଡ଼ ହେବା ଦରକାର। ଓଡ଼ିଶା ଲେଖିଲି, ତାପରେ ଏଇଠି ମିଳାନ୍ତୁରେ ମାରିଲି, ତାପରେ ଏଇଠି ଦେଖନ୍ତୁ ଓ ସ ଡ, ମାନେ ଏଇ ତିନୋଟି ଯାକ ଏମିତି ଗ୍ରେ ହେଇଗଲା, ତା ମାନେ କ'ଣ ହେଲା କି ଏଇ ତିନୋଟି ଯାକ ଏଇଠି ଦେଖନ୍ତୁ ଉପରେ କିବୋର୍ଡ଼ରେ ଏଇ ତିନୋଟି ଗ୍ରେ ହେଇଗଲା, ତଳେ ବି ତିନିଟା ଯାକ ଏମିତି ଗ୍ରେ ହେଇଗଲା, ତା ମାନେ କ'ଣ କି ଏଇଟା ଆଉ ସେ ଆଜିର ଶବ୍ଦରେ ଏଇ ତିନୋଟି ଅକ୍ଷର ନାହିଁ। ଆଉ ଏଇଠି ଦେଖନ୍ତୁ କ ଗୋଟେ ଏମିତି ବାଇଗଣୀ ରଙ୍ଗରେ ଧପଧପ ହେଉଛି, ତା ମାନେ ଏଠି କର ହେଉଛି ଗୋଟେ ହିଣ୍ଟ, ଏଇଟା ସିଏ ଦେଉଛି ଦ୍ୱିତୀୟ ଥର ଆଟେମ୍ପ୍ଟ କଲାବେଳକୁ ଗୋଟେ ହିଣ୍ଟ ଦେବ କି କରୁ ଲେଖାଟି ଅକ୍ଷରଟି ଆରମ୍ଭ ହୋଇଛି। ତା'ପରେ ଏଠି କ କ୍ଲିକ୍ କରନ୍ତୁ, କ କ୍ଲିକ୍ କରିକି ଏଥିରେ ଆପଣ କିଛି ମାତ୍ରା ବି ଦେଇପାରିବେ କିମ୍ବା ବିନା ମାତ୍ରାରେ ବି ଆଗେଇ ପାରିବେ। ଧରନ୍ତୁ ମୁଁ ଲେଖିବି ଜଗନ୍ନାଥଙ୍କ ନାଁ ନେଇକି କାଳିଆ, କାଳି ଇ ଅଛି, ମାତ୍ରା ମାରିଦେଲେ ସେଠି ହସେଇ ହେଇଯିବ ଏଳି। ତା'ପରେ ଆ ଆ ମାରିଦେଲି, ଯଦି ବହୁତ ସ୍ପିଡ଼ ହେଉଛି ଆପଣ ସ୍ଲୋ କରିକି ବି ଦେଖିପାରିବେ। ମିଳାନ୍ତୁରେ ମୁଁ ପୁଣି କ୍ଲିକ୍ କଲି, ଏଇଠି ଦେଖନ୍ତୁ ଏବେ କ'ଣ ହେଇଗଲା, କ ଗ୍ରୀନ୍ ହେଇଗଲା, ତା ମାନେ ଏଠି ଯେଉଁ କା ଅଛି ତା ମାନେ ଆମେ ଏଇଠି ଦେଖି ଜାଣିବା। ଏଇଠି କ୍ୱେଶ୍ଚିନ୍ ମାର୍କକୁ କ୍ଲିକ୍ କରିବେ, କ୍ଲିକ୍ ମାରିଲେ ଏଇଠି ଗ୍ରୀନ୍ ମାନେ କ'ଣ, ଅକ୍ଷର ସ୍ଥାନ ଉଭୟ ଠିକ୍ ଅଛି, ମାନେ ଏଇ ଅକ୍ଷରଟି ଆର ସ୍ଥାନ ପ୍ଲସ୍ ଆର ମାତ୍ରା ବି ଠିକ୍ ଅଛି। ସବୁଜ ରଙ୍ଗର ଅକ୍ଷରଟି ଉତ୍ତର ଶବ୍ଦରେ ଅଛି ଏବଂ ସଠିକ୍ ସ୍ଥାନରେ ଅଛି, ତା'ମାନେ ଆମକୁ ଗୋଟିଏ ମିଳିଗଲା। ଯେବେ ଏଇ ଦୁଇଟା ଗ୍ରୀନ୍ ହୋଇଯିବ ତାହେଲେ ଆମେ ଜିତିଯିବା, ଏବେ ଗୋଟିଏ ହୋଇଗଲା ମାନେ ଆମେ 33% ଜିତିଗଲାଣି। ତା'ପରେ ରି ଆ, ଏଠି ଦେଖିବା ଏମିତି ଅରେଞ୍ଜ କଲର୍ ହେଲା, ଅରେଞ୍ଜ କଲର୍ ମାନେ କ'ଣ, ଅରେଞ୍ଜ କଲର୍ ଏଠି ଦେଖନ୍ତୁ ଏଇଠି ଅକ୍ଷର ଠିକ୍ ଅଛି ମାନେ ଳ ଆମର ଠିକ୍ ଅଛି, ସ୍ଥାନ ଭୁଲ ଅଛି ମାନେ ଳଟା ଆମର ସେକେଣ୍ଡରେ ଠିକ୍ ନାହିଁ, ଆଉ ଅକ୍ଷରର ମାତ୍ରା ଯୁକ୍ତାକ୍ଷର ଯଦି ଅଛି ତେବେ ଭୁଲ ଅଛି, ମାତ୍ରା ଯୁକ୍ତାକ୍ଷର ଭୁଲ ଅଛି ଆଉ ସ୍ଥାନ ଭୁଲ ଅଛି। ଦେଖିବା ମାନେ ଳର ଏଇଟା ସେକେଣ୍ଡରେ ନାହିଁ, ଥାର୍ଡ଼ରେ ଥାଇପାରେ କିମ୍ବା ଫାର୍ଷ୍ଟରେ ଥାଇପାରେ, କିନ୍ତୁ ଯେହେତୁ ଏଇଟା ଅଲରେଡ଼ି ଗ୍ରୀନ୍ ହୋଇଗଲାଣି ତେଣୁ ଫାର୍ଷ୍ଟରେ ନାହିଁ, ତ ମାନେ ଳଟା ଥାର୍ଡ଼ରେ ଅଛି, ଆଉ ଆର ମାତ୍ରା ଠିକ୍ ନାହିଁ ମାନେ ଏମିତି ହର୍ଷେଇ ମାତ୍ରା ରହିବନି ଳରେ, ମାନେ ଉତ୍ତର ଶବ୍ଦରେ ଯେଉଁ ଓଳ ଅକ୍ଷରଟି ଅଛି ସେଥିରେ ହର୍ଷେଇ ମାତ୍ରା ନାହିଁ। ଚାଲନ୍ତୁ ଏବେ ନୂଆ ଷ୍ଟାର୍ଟ କରିବା, ଆଉ ଗୋଟେ ନୂଆ ଏକ ୱାର୍ଡ଼ ମୁଁ ଲେଖିବାକୁ ଯିବି। ଧରନ୍ତୁ ଯେହେତୁ ଏଇଟା ଆମର ଅଲରେଡ଼ି ଆମେ କାହା ଜାଣିସାରିଲେଣି, ଏଇଟା କାହିଁ ମୁଁ ରଖିବି, ତା'ପରେ ଯେହେତୁ ଓଳଟା ଆମର ଥାର୍ଡ଼ରେ ରହିବ ସେଥିପାଇଁ ଏଇଠି ମୁଁ ଆଉ ଗୋଟେ ଅକ୍ଷର ଲେଖିବି। ଧରନ୍ତୁ ମୁଁ କାମଳ ରୋଗ ବିଷୟରେ ଲେଖିବି, ଯେହେତୁ ହର୍ଷେଇ ଏଠି ନାହିଁ ସେଥିପାଇଁ ମୁଁ ଖାଲି ଗୋଟେ ବିନା ମାତ୍ରାରେ ଦେଖିକି ଟ୍ରାଏ କରିବି, କାଳେ ଏଇଟା ହୋଇଯିବ। ତା'ପରେ କାମଳ ଅଛି, ତା'ପରେ ମିଳାନ୍ତୁ ମାରିବି। ଧରନ୍ତୁ ଆଉ ଗୋଟେ ମୁଁ ଏଠି କାମ ଛଅ ଗୋଟେ ଏମିତି ଲେଖିକି ମିଳାନ୍ତୁ ମାରିବି, ଦେଖନ୍ତୁ ସେଇଠି କହିଦେଉଛି କି ଏଭଳି କୌଣସି ଶବ୍ଦ ଆମ ସମ୍ବିଧାନରେ ନାହିଁ, ଲିଭାଇ ପୁଣି ଥରେ ଚେଷ୍ଟା କରନ୍ତୁ। ଏମିତି ଭୁଲଭାଲ କିଛି ବି ଲେଖିଦେଲେ ଇଏ ହେବନି, କେବଳ ଭ୍ୟାଲିଡ଼ ୱାର୍ଡ଼ ଯାହାର କିଛି ମିନିଂ ଥିବ ସେଭଳି ଅକ୍ଷର ସେଭଳି କିଛି ଶବ୍ଦ ହିଁ ଆପଣ ଲେଖିପାରିବେ। ଏଠି କାମ ଅଳ ମୁଁ ଲେଖିଲି, ଆଉ ଧରନ୍ତୁ ଆପଣ ଅଧା ଲେଖିକି ବି ଯଦି କାମ ଲେଖିକି ଏଣ୍ଟର ମାରିଦେବେ ତାହେଲେ ଦେଖ ଦୟାକରି ଏକ ତିନି ଅକ୍ଷରିଆ ବିଶିଷ୍ଟ ଶବ୍ଦ ଲେଖନ୍ତୁ, ଯେହେତୁ ଆମେ ତିନି ଅକ୍ଷରିଆ ଖେଳ ପର୍ଯ୍ୟାୟ ଖେଳୁଛେ। କାମଳ ଲେଖିଲି, ତା'ପରେ ମିଳାନ୍ତୁ ମାରିଲି, ତା'ପରେ ଦେଖନ୍ତୁ କ'ଣ କ'ଣ ହେଲା ଏଥିରେ। କା ଆମର ଗ୍ରୀନ୍ ଥିଲା ମାନେ କାର୍ ତ ଆମେ ଠିକ୍ କେସ୍ କରିଦେଇଛେ, ସେ ଠିକ୍ କରିକି ରହିଲେ। ମ ଆମେ ଗୋଟେ ରିସ୍କ ନେଇଥିଲେ କି ମ ହେଇ ଥାଇପାରେ କି ସେକେଣ୍ଡ ଲେଟର୍ଟା, କିନ୍ତୁ ମ ଯେହେତୁ ଗ୍ରେ ହେଇଗଲା ତା ମାନେ ମ ବି ନୁହଁ। ତା'ପରେ ଳ, ଳ ଦେଖନ୍ତୁ ବ୍ଲୁ ହେଇଗଲା, ବ୍ଲୁ ମାନେ କ'ଣ ଦେଖିବା, ଏଠି କ୍ୱେଶ୍ଚିନ୍ ମାର୍କରେ ମୁଁ କ୍ଲିକ୍ କଲି, ତା'ପରେ ଏଇଠୁକୁ ଆସିଲି, ଅକ୍ଷର ସ୍ଥାନ ଉଭୟ ଠିକ୍ ମାନେ ଆମର ଯେଉଁ କ'ଣ ଳ, ଳ ଅକ୍ଷରଟା ଥାର୍ଡ଼ରେ ଅଛି, ତା'ର ସ୍ଥାନ ମାନେ ଳ ଅକ୍ଷରଟା ଉତ୍ତରରେ ଅଛି ଆଉ ଉତ୍ତରରେ ବି ସିଏ ଥାର୍ଡ଼ ପୋଜିସନରେ ଅଛି, ହେଲେ ତା'ର ମାତ୍ରା ଯୁକ୍ତାକ୍ଷର ଯଦି ଥାଏ ତେବେ ଭୁଲ ଅଛି, ତା'ମାନେ ମାତ୍ରା ଯୁକ୍ତାକ୍ଷର ଳର ଠିକ୍ ନାହିଁ, ତା'ମାନେ ଳର ହର୍ଷେଇ ବି ହେବନି ଆଉ ଏମିତି ବିନା ମାତ୍ରାରେ ବି ରହିବନି। ଆଉ ଦେଖନ୍ତୁ ଳ ଏମିତି ଗ୍ରୀନ୍ ହୋଇକି ଅଛି, କ ଳ ବ୍ଲୁ ହୋଇକି ଅଛି ଆଉ କ ଗ୍ରୀନ୍ ହୋଇକି ଅଛି। ଏବେ ଦେଖନ୍ତୁ ହ, ହ ଏମିତି ପର୍ପଲ୍ କଲର୍, ତା'ମାନେ ଏଇଟା କ'ଣ ଆମର ସେକେଣ୍ଡ ହିଣ୍ଟ ଆସିଲା, ଫାର୍ଷ୍ଟ ହିଣ୍ଟରେ ଆସିଥିଲା କ,
ସେକେଣ୍ଡ ହିଣ୍ଟରେ ଆସିଲା ହ ହଟା ଯଦି ଆମେ ଆଗୁଆ ଗେସ୍ କରିଦେଇଥାନ୍ତେ ତାହେଲେ ଏଇ ଟାଇମ୍ରେ ଆମର ଅଳ ହେଇଥାନ୍ତା ଥାର୍ଡ଼ ହିଣ୍ଟ ମାନେ ଯେଉଁ ଯେଉଁଟା ଅକ୍ଷର ଆମେ ଦେଇନଥିବେ ଗେସ୍ କରିପାରୁନଥିବା ସେମିତିଆ ସବୁ ହିଣ୍ଟରେ ଆସିବ ତାପରେ ଏହାର ଅର୍ଥ ହ ହେଉଛି ସେକେଣ୍ଡ ଅକ୍ଷର ଏବେ ମୁଁ ସେମିତି ଆଉ ଗୋଟେ ମାତ୍ରା କଲର୍ ଚିହ୍ନେଇବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଧର ମୁଁ ଲେଖିବି କାଳିୟ ମାନେ ଏଇଟା ସମ୍ପୂର୍ଣ୍ଣ ଏଠି ହ ଲେଖିବା କଥା କିନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି ଏଠି ଦେଖନ୍ତୁ କା କାଳିୟରେ ମିଳାନ୍ତୁ ମାଲି ଏଠି ଦେଖନ୍ତୁ ଏଠି ଏଡ଼ିରେ ଦେଖନ୍ତୁ ଏଡ଼ିରେ ଆସିଲା ୟେଲୋ କଲର୍ ଆସିଲା ୟେଲୋ କଲର୍ ମାନେ କ'ଣ ୟେଲୋ କଲର୍ ମାନେ ଅକ୍ଷର ଠିକ୍ ଅଛି ଅକ୍ଷରରେ ଥିବା ମାତ୍ରା ବି ଠିକ୍ ଅଛି କିନ୍ତୁ ସ୍ଥାନ ଭୁଲ ଅଛି ମାନେ ଳରେ ଦୀର୍ଘେ ଯେଉଁ ଅଛି ଆମର ଠିକ୍ ଅଛି ଆଉ ତା'ର ଅକ୍ଷର ମାନେ ଉତ୍ତରରେ ଳି ଅଛି କିନ୍ତୁ ଳିଟା ଠିକ୍ ପୋଜିସନ୍ରେ ନାହିଁ ମାନେ ଳିଟା ମାନେ ଥାର୍ଡ଼ ପୋଜିସନ୍ରେ ରହିବ ଏବେ ଦେଖିବା ତା'ମାନେ ଆମେ ସେକେଣ୍ଡ ଏଥର ଗେସ୍ ଆସିଥିଲା ହ ତାହେଲେ କା ହ ଆଉ ଳି ଳିରେ କ'ଣ ୱାର୍ଡ଼ ହେଉଛି କାହାଳି ହେଉଛି କାହାଳି ଟ୍ରାଏ କରିବା କ ଆ କାହା ମାତ୍ରାରେ ଆ ଆଳ ମାତ୍ରା ଦୀର୍ଘଇ କାହାଳି କାହାଳି ମିଳନ୍ତୁ ଏ ଦେଖନ୍ତୁ କାହାଳି ତିନିଟା ଯାକ ରହିଲା ବା ଆପଣ ଜିତିଗଲେ ତିନିଟା ଯାକ ଗ୍ରୀନ୍ ହେଇଗଲା ଏଠି ଦେଖନ୍ତୁ କହଳ ତିନିଟା ଯାକ କିବୋର୍ଡ଼ରେ ବି ଗ୍ରୀନ୍ ହେଇଗଲା ଏଠି ଦେଖନ୍ତୁ ସମୁଦାୟ ମୁଁ ଥରେ ଚେଷ୍ଟା କରିଛି ସଫଳତା ହାର ଥରରୁ ଥରେ ହିଁ ଜିତିଛି ସବୁ ଠିକ୍ ଅଛି ଆଉ ଫିଫ୍ଥ ଆଟେମ୍ପ୍ଟରେ ମୁଁ ଜିତିଲି ସେଥିପାଇଁ ଏଇଟା ୱାନ୍ ଦେଖାଉଛି ତାପରେ ଆଜି କେତେଟା ବାଜିଛି ପାଞ୍ଚଟା ବାଜିଛି ଆଉ ସାତ ଘଣ୍ଟା ମାନେ ରାତି 12ଟାରେ ନୂଆ ୱାର୍ଡ଼ ଆସିବ ଏଠି ସେୟାର କରନ୍ତୁ କ୍ଲିକ୍ କରିଦେଲେ ଏଠି କ'ଣ ଫଳଫଳଟି କପି ହେଇଗଲା ଏହାକୁ ଏବେ ନୂଆ ପୋଷ୍ଟରେ ପେଷ୍ଟ କରି ସେୟାର କରିଦିଅନ୍ତୁ ଏଇଟା କ୍ଲିପ୍ବୋର୍ଡ଼ରେ କପି ହେଇଯାଇଛି ତାପରେ ଏଇଟା ଆପଣ ନୂଆ ଟ୍ୱିଟ୍ରେ ହଉ କି ଫେସବୁକ୍ରେ ହଉ କି ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ହଉ କେଉଁଠି ବି ଯାଇ ଖାଲି ପେଷ୍ଟ କରିଦେବେ ଆଉ ପୋଷ୍ଟ କରିଦେବେ ବାସ୍ କଠିନ ପର୍ଯ୍ୟାୟରେ ମଧ୍ୟ ଚାରିଟିକିଆ ଶବ୍ଦକୁ ନେଇକି ଗେସ୍ କରିକି ଖେଳିପାରିବେ ଆଶା କରୁଛି ଏଥିରୁ ଆପଣଙ୍କୁ କିଛି ବୁଝା ପଡ଼ିଥିବ କିଭଳି ଖେଳିବେ ଶବ୍ଦରସକୁ ନେଇକି କିଭଳି ଆରମ୍ଭ କରିବେ ସେଇଟା ଆପଣ ଜାଣିପାରିବେ କୌଣସି ବି ପ୍ରଶ୍ନ ଥିଲେ ଆମର ଟ୍ୱିଟର୍ର ହ୍ୟାଣ୍ଡେଲ୍ ଶବ୍ଦରସ_କୁ ଆପଣ ଟ୍ୟାଗ୍ କରିକି କୌଣସି କ୍ୱେଶ୍ଚିନ୍ ପଚାରିପାରିବେ ଧନ୍ୟବାଦ ନମସ୍କାର।